Grosti Masala presents Rajakanya. पाऊनी जेतबळे मत चोर होबाकू पडिबो ना तो कथरे मते काही किती ठीक लागुनी तुले कोठे अछु कहलु मु जोठी भी थाए खाली एतिक जानी था मु मो टार्गेट रे पहुंचबा चक्कर रे अछि कहो मोर बेसी तो कहबार नाही हां जा कहू छु भाई जल्दी कह तोर निर्बंध करिया में राघवेंद्र आस्तला कोन कहलु राघवेंद्र आमो घर को आस्तला अरे तोर घाबर किसी ना तू जो डरचु मुमित कि हवाक देवी थैंक्स मुझे मो भाई थबा जाए मोर कि भी हमी से भूल रे भी भूल कराक चेस्टा करमी अपमान दे जेबे जेबे नंदिनी सहित तोर बाहर कथा चिंता कर प्रथम मो कथ मन पड़ो ताने कौन किसी बड़ धरण गंडगोल होमती बेस किसी नुहे से कि प्रथम बापा को अपमान कला कौन है सी बापा को अपमान कला आ छाड़ अरे छाड़ी कौटी जहाँ शुण कथा मुझे शुणी आग को बढ़ी था मारिक मुह फटे था भाग्य भल चलीगला हाँ धमक दे भाई तू जमा व्यस्त होना मुझसे कथा बुझे तू जो कथा बुझाप से कथा ही बुझ बाकी सब मो पर बुझा छाड़ दे देख तो सहित पर कथा एवं मुझे रखुची ओके बाय टेक केयर हाँ बेस्ट ऑफ लक बेस्ट ऑफ लक कौन पे मजर सक्सेस ओह थैंक यू ओके बाय ढंग रंग मत भल भाव वर्ष को छ थर तम बो मर आठ थर स्वामी देह खराब हम
10 ଥର ତମର ପଇସା ଆଡଭାନ୍ସ ଦରକାର ପଡିବ ତୋର କିଛି କଥା ଶୁଣା ଯିବନି ଚୁପଚାପ ଯାଇକି ଠାକୁରଘର କାମ କର ଜାଣିଲ କାକା ମୁଁ ଘରୁ ଆସିଲେ ନା ସୋରିଷ ତେଲ ରସୁଣ ଫୁଟେଇ ତମ ଗୋଡ଼ ହାତ ସବୁଠି ମାଲିସ କରିଦେବି ତୁ ମୋ ସାଙ୍ଗେ ଲାଗେନି ମୋର ଘର ଅଛି ମୋତେ ସେଗୁଡ଼ାକ ଭଲ ଲାଗେନି ତୁ ଆଉ କାହାକୁ ସେଗୁଡ଼ାକ ଦେଖେଇବୁ ବୁଝିଲୁ ମୋ ପାଖରେ ଫର୍ମୁଲା ପକଉଛୁ ମାଛ ଢିଲା କୋକେଇ କୋକେଇ କଣ ତୁମେ ନିରୀହ ମିଲିଟା ଉପରେ ଏମିତି ଚଳି ଯାଉଛ ତାକୁ ଖାଉଛ ତୁମେ ମୋତେ କଣ ପଚାରୁଛୁ ତାକୁ ପଚାର କଣ ପଚାରିବି ନା ନାଇଁ କଣ ପଚାରିବି ଆରେ ସିଏ କହିବନି ଆରେ ଛଅଟା ଦିନ ହେଇନି ତାର ଆସିବା ମତେ ଆସି ସାକୁଲି ହେଇକିରି କହୁଛି ମୋ ବୋଉର ଦେହ ଖରାପ ମତେ ଗୋଟେ ଭଳି ଛୁଟି ଦିଅ ମିଲି ମିଲି ସତରେ କଣ ତୁମ ବୋଉଙ୍କ ଦେହ ଖରାପ ମିଲି ମୋ ବୋଉଙ୍କ ଦେହ ବହୁତ ଖରାପ ଚିଡ଼ି ପାଟିରେ କଣ କାନ୍ଦୁଛୁ ପାଖ ପଡ଼ିଶା ଶୁଣିଲେ କହିବେ ତା ବୋଉର ଶବକୁ ଧରିକିରି କାନ୍ଦୁଛି ଓକେ ତମ ଭିତରେ କଣ ଦୟା ମମତା କିଛି ନାହିଁ କାନ୍ଦି କାନ୍ଦି ତା ଗୋଲାପ ଫୁଲ ପରି ଚେହେରାଟା କେମିତି ଚମ୍ପା ହେଇଗଲାଣି ତା ଉପରେ ଟିକେ ଦୟା କର ତା ବୋଉର ତ ଦେହ ଖରାପ ତୋ ବୋଉ ମରିଗଲା ଭଳିଆ ତୁ କଣ ହଉଛୁ କଳାକାର ଲୋକ କକେଇ ଅନ୍ୟ କାହା ଦୁଃଖ ଦେଖିଲେ ବି ଏ ମରୁଭୂମି ସଦୃଶ ହୃଦୟ କୁହର ସମୁଦ୍ର ପାଲଟି ଯାଏ ପାଲଟି ଯାଉ କି ଓଲଟି ଯାଉ ସେଗୁଡ଼ାକ ମୁଁ କିଛି ଜାଣିନି ମୁଁ କିଛି ଶୁଣିବି ନାହିଁ ତମେ ଦି ଜଣ ଯାକ ଯିବ ନା ନାହିଁ କଣ ହେଇଛି କାକା କାହା ଉପରେ ଏମିତି ରାଗୁଛ ଏଇ ମିଲି ପାଇଁ ସବୁ ନାଟ ଆସିକିରି କହୁଛି ମତେ ଓଳିଏ ଛୁଟି ଦିଅ ମୁଁ ଘରକୁ ଯିବି ଆଉ ତୋର ଯୋଉ ପିଏ ମାଇକେଲ ନୁହଁ ସିଏ ତା ପିଏ ଆସି ଓକିଲେଟ କରୁଛି କାହିଁକି ତାଙ୍କ ଉପରେ ରାଗୁଛ କହିଲ କାକା ମୁଁ ସେମାନଙ୍କ କଥା ବୁଝୁଛି କଣ ହେଇଛି ମିଲି ଦିଦି ଦିଦି ମୁଁ ବୋଉ ପାଖକୁ ଯିବି ବୋଉ କଥା ତୋର ମନେ ପଡୁଛି ହଁ ଦିଦି ମୁଁ ଆସିଲା ବେଳେ ନା ବୋଉ ଦେହ ବହୁତ ଖରାପ ଥିଲା କଣ କହିଲୁ ବୋଉ ଦେହ ଖରାପ ଥିଲା ହେଲୋ ମିଛେଇ ତୁ ଏବେ ମତେ କଣ କହୁଥିଲୁ ଓହୋ କାକା କାହିଁକି ତାପରେ ରାଗୁଛ କହିଲ ମୁଁ ଜାଣିଛି ଆମ ମିଲି ଆମକୁ କେବେ ବି ମିଛ କହିପାରିବନି ତାକୁ ଯିବାକୁ ଦିଅ ଏତିକି କଥାରେ ତୁ ତରଳି ଗଲୁ ଟି ତୋର ମନ ଜାଣିକିରି ଏମାନେ ଦି ଜଣ ନାଟକ କରୁଛନ୍ତି ବୁଝିଲୁ ଖାଲି ପାୟଲ କହିଲା ବୋଲି ତା କଥାରେ ମୁଁ ରାଜି ହେଇଗଲି ଶୁଣ ଯିବୁ ଘଣ୍ଟାଏ କି ଦୁଇ ଘଣ୍ଟା ଭିତରେ ଫେରି ଆସିବୁ ବୁଝିଲୁ ଥ୍ୟାଙ୍କ ୟୁ କାକା ଥ୍ୟାଙ୍କ ୟୁ ଦିଦି ରହ ମିଲି ମାଇକେଲ ଏନିଥିଂ ବେନ୍ ମିଲି ଏକୁଟିଆ ଯିବାଟା ଠିକ ହବନି ତମେ ତାକୁ ସାଙ୍ଗରେ ଗାଡ଼ିରେ ନେଇକି ଯାଅ ଆଉ ସିଏ ତା ବୋଉକୁ ଦେଖି ସାରିଲା ପରେ ତାକୁ ନେଇକି ଚାଲି ଆସିବ ଖୁସିରେ ଖାଲି ଉଛୁଳି ପଡୁଛି ମୋ ସାଙ୍ଗରେ ଯିବ ତ ମୁଁ ସତ ଯେମିତି ଓହୋ କାକା କାହିଁକି ତାଙ୍କ ଉପରେ ବିରକ୍ତ ହଉଛ କହିଲ ତାଙ୍କୁ ଯିବାକୁ ଦିଅ ଯା ମିଲି ଯା ମାଇକେଲ ଆସ ଯିବା ସେମାନେ କହୁ କହୁ ତାଙ୍କୁ ଛୁଟି ଗ୍ରାଣ୍ଟ କରିଦେଲୁ ଟି ତୋର ଏଇ ନରମ ଗୁଣ ଯୋଗେ ତୁ ଦେଖିବୁ ଦିନେ ସେମାନେ ଆମ ମୁଣ୍ଡରେ ଚଢ଼ିବେ କାକା ମୋ ପାଖରେ ସିନା ଏଠି ମୋ ବାପା ବୋଉ ନାହାନ୍ତି କିନ୍ତୁ ବାପା ବୋଉଙ୍କ ବିନା ଛାତି ଭିତରଟା କେମିତି କାନ୍ଦି ଉଠେ ସେଟା ମୁଁ ଭଲ ଭାବରେ ଜାଣିଛି ଆଉ ମୁଁ ଯୋଉ କଷ୍ଟ ସହିଛି ମୁଁ ଚାହୁଁନି ସେଇ କଷ୍ଟ ଆଉ କିଏ ସହୁ ଏ ପାଗଳି ଏତେ ସବୁ ଭାବିବା ଛାଡ଼ି ଦେ ଆରେ ମା ତୋର ବାପା ମା ନଥିଲେ କଣ ହେଲା ମୁଁ ତ ଅଛି ନା ଏ ଦିନା କାକା ଅଛି ଏବେ ସିନା ମିଲି ଆସିଲା ହେଲେ ଏ ଘରେ ଯେତେବେଳେ ମୁଁ ରୋଷେଇ ଘରେ ରୋଷେଇ କରେ ସେତେବେଳେ
ମୁଁ ନିଜକୁ ଭାବେ ମୁଁ ତୋର ମା ଆଉ ଯେତେବେଳେ ତୁ ଚଗଲାମ କରି ଭଲରେ ଖିଆ ପିଆ ନ କରୁ ତତେ ମୁଁ ଗାଳି ଦିଏ ସେତେବେଳେ ଭାବେ ମୁଁ ତୋର ବାପା ଏ କଥା ଏ ଦୁନିଆ ନ ଜାଣିଲେ ନାହିଁ ମୁଁ ତ ଜାଣିଛି ନା ଏଇ ଖୁସି ମୋ ପାଇଁ ସବୁକିଛିରେ ମା ସତ କହିବି କାକା ମୁଁ ତମ ପାଖରେ ଥିଲେ ମତେ ଲାଗେ ମୁଁ ପ୍ଲେବ୍ୟାକ୍ ସିଙ୍ଗର ପାୟଲ ଚୌଧୁରୀ ନୁହେଁ ମୁଁ ହେଉଛି ମୋ ଦିନା କାକାଙ୍କର ଗୋଟିଏ ବୋଲି ଗେଲି ଝିଅ ଓହୋ ମୋର କିଛି ବି ବୁଝିବାର ନାହିଁ ଯାହା ବୁଝିବାର ଥିଲା ମୁଁ ବୁଝି ସାରିଛି ତୁ ବୁଝୁନୁ ଅରୁ ଆଉ ଛୋଟ ପିଲା କି ନାହିଁ ସେ ଯାହା କରୁଥିବ ଆଗ ପଛ ଚିନ୍ତା କରି କରୁଥିବ ହଁ ସେ ତ ଆଗ ପଛ ଚିନ୍ତା କରୁଛି କିନ୍ତୁ ତୁ ତାଠୁ ବଡ଼ା ହେଇ ଆଜି ପର୍ଯ୍ୟନ୍ତ ଆଗ ପଛ ଚିନ୍ତା କରିବା ଶିଖିଲୁନି ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି କାହିଁକି ନାହିଁ ଘରେ ଯାହା ସବୁ ଘଟୁଛି କେବଳ ତୋରି ପାଇଁ ତୋରି ସାହସ ପାଇଁ ସେ ଅରୁ ଆଜି କାହା କଥା ମାନୁନି ଏଥିରେ ମୋର ଦୋଷ କ'ଣ ଆଜି ଯାଇ ଅରୁକୁ ସବୁଥିରେ ତୁ ସହଯୋଗ କରୁଛୁ ଆଉ ଅରୁ ସହିତ ତୋର କଥା ଶୁଣି ସାରିଲା ପରେ ତୋ ବିଷୟରେ ଜାଣିବା ମୋର କିଛି ଦରକାର ନାହିଁ ଛାଡ଼ ମତେ ଦେଖିବୁ ମୁଁ ତାର ବଡ଼ ଭାଇ ଭାଇ ହିସାବରେ ସେ ଯୋଉଥିରେ ଖୁସି ହେବ ମୁଁ କେବଳ ସେତିକି କରୁଛି ଦି ଭାଇ ମିଶିକି ସବୁ କାମ ତାକୁ କରିଦଉଛ ଆରେ କେବେ ଆମ କଥା ଚିନ୍ତା କରୁଛ ଆମେ ବାପା ମା କ'ଣ ଭାବୁଛ ନା ଏତେ ଦିନ ପର୍ଯ୍ୟନ୍ତ ପିଲାଟା ଘରକୁ ଫେରିନି କୋଉଠି ରହୁଛି କ'ଣ ଖାଉଛି କ'ଣ କରୁଛି ସେ ବିଷୟରେ କିଛି ଖୋଜ ଖବର ନାହିଁ କ'ଣ ନା ମୁଁ ଯାହା କରୁଛି ତା ଭଲ ପାଇଁ କରୁଛି ତା ଖୁସି ପାଇଁ କରୁଛି ରାଗୁଛୁ କାଇଁ କହିଲୁ ଶୁଣୁ ମତେ ଶୁଣା କହୁଛି ଯାହା ଦି ଜଣ ଯାକ ଭାଇ ମିଶିକି ଆଉ ଗୋଟେ କ'ଣ ନୂଆ ପ୍ଲାନ୍ କରିବ ବୋଉ ମୁଁ ଯଦି କହିବି ଅରୁ ଏବେ ଆସୁଛୁ ବୋଲି କ'ଣ ଅରୁ ନା ଶୁଣୁ ଶୁଣୁ ସବୁ ତ ରାଗ କରି ଚାଲିଗଲା କ'ଣ କହିଲୁ ମୁଁ ଅରୁ ଆସୁଛି ତୁ ସତ କହୁଛ ମୁଁ ଅରୁ ଆସୁଛି ଆରେ ବାବା ହଁ ତୋ ଅରୁ ଆସୁଛି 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 ଦେଖିବୁ ତୁ ଯେମିତି ତାକୁ ନ ଦେଖି ରହିପାରୁନୁ ସେ ଶୁଣି ତତେ ଛାଡ଼ି ରହିପାରୁନି ଖାସ୍ ତତେ ଦେଖା କରିବା ପାଇଁ ଆସୁଛି ଅଭି ଏତେ ବଡ଼ ଖୁସି ଖବର ଦେ ତୁ ଆଜି ମୋତେ ଖୁସି କରିଦେଲୁ ବାବା ଆଜି ମୋତେ ଖୁସି କରିଦେଲୁ ବୁଝିଲ ପୁରୋହିତେ ଆଜ୍ଞା ପରିସ୍ଥିତିରେ ପଡ଼ି ମୁଁ ସିନା ତମ ଉପରେ ରାଗେ ହେଲେ ତମ କଥା ଶୁଣି ଭିତରେ ଭିତରେ ମୁଁ ବହୁତ ଖୁସି ହୁଏ ହଁ ହଉ ମଲା ଗଲା ସଂସାରରେ କ'ଣ ଅଛି କହିଲେ ଆଜ୍ଞା ଆଜି ମଲେ କାଲିକି ଦୁଇ ଦିନ ଆପଣ ମତେ ଦେଖି ଏମିତି ହସୁଥାନ୍ତୁ ଆଉ ମୁଁ ଆପଣଙ୍କୁ ଦେଖି ଏମିତି ହସୁଥାଏ ଶୁଣ ତମେ ଆଜି କାହାକୁ ବି ସମୟ ଦେବନି ରାଜପୁରୋହିତଙ୍କୁ କି ଆଉ କାହାକୁ ବି ନୁହଁ ମାନେ କାହିଁକି ନା ଆଜି ମୋ ଅରୁ ଆସୁଛି ଅରୁ ଆସୁଛି ଅରୁ ବାବୁ ଆସୁଛନ୍ତି କେ ଅରୁ ବାବୁ କ'ଣ ଆମେରିକା ନା ଦୁବାଇ ଚାଲି ଯାଇଥିଲେ କି ନା ନା ଏଇ କେତେ ଦିନ ହେଲା ସେ ଘରକୁ ଆସୁନଥିଲା ତ କାହିଁ କେ ଅରୁ ବାବୁ କ'ଣ କୋଉଠି ଚାକିରି ପାଇଗଲେ ନା କୋଉଠି ବାନ ବାତରେ ହାଇ ବୁଲୁଛନ୍ତି ମ ଶୁଣନ୍ତୁ ରାଜପୁରୋହିତେ ସେ ଚାକିରି କରୁ କି ବାନ ବାତରେ ହେଇକି କୋଉଠି ବୁଲୁ ସେ ମୋ ପୁଅ ତା ବିଷୟରେ କେବଳ ମୁଁ ମୁନ ଖେଳିବି ଆପଣ ଚିନ୍ତା କରିବା କିଛି ଦରକାର ନାହିଁ ହେ ଦେଖିଲେ ତ ସାର୍ ମ୍ୟାଡ଼ାମ୍ ମୋତେ କେମିତି ଖରାପ ଭାବିଲେ ମୁଁ କ'ଣ ଭୁଲ କହିଲି କି ଆପଣ କହିଲେ ଚାକିରି ତ କଲେ ଭଲ କଥା ଦିନ ସାରା ଅଫିସ ଭିତରେ ପଶିକି ରହିବେ କିନ୍ତୁ ଚାକିରି ନ କରି ଯଦି ବାହାରେ ରହିଲେ ବିରାଟ ଅସୁବିଧା କଥା ଯେ ଅସୁବିଧା ତ ନୁହଁ ଶନିଗ୍ରହ ବୋଲି ଭାବନ୍ତୁ ଶନିଗ୍ରହ କାହାକୁ ତମେ ଶନିଗ୍ରହ ବୋଲି କହୁଛ ସେ ରାଘବେନ୍ଦ୍ର ଆଜ୍ଞା ଆଉ କାହାକୁ କହିବି ଆପଣ କହୁନାହାନ୍ତି ସେଦିନ ଅଭିଳାଷ ବାବୁ ତାଙ୍କୁ ଯୋଉ ଭଳିଆ ଅପମାନିତ କଲେ ଆପଣ କ'ଣ ଭାବୁଛନ୍ତି ସିଏ ଏତେ ସହଜରେ ଭୁଲି ଯାଇଥିବେ ଯେତେ ଯାହା ହେଲେ ସେ ପୁରା ଦୁଷ୍ଟ ଲୋକ ଆଜ୍ଞା ଦିନ ରାତି ଛୁରୀ ବନ୍ଧୁକରେ କାରବାର ତାରେ
ଯଦି କେତେବେଳେ କ'ଣ ନାହିଁ କ'ଣ କରିଦେଲେ କଲା ପୁରୋହିତ ବୁଲି ତା ବୋଝ ବୋହିବ। ତମେ ବୋଝ ବିଷୟରେ ଚିନ୍ତା ନ କରି ତମ ନିଜ ବିଷୟରେ ଚିନ୍ତା କର। ସହଜ ରାଜପୁରୋହିତ ଆଜ୍ଞା, ମଲା ଯାଏ ତୁଣ୍ଡ ଖାଲି ଆପଣଙ୍କ ଗୁଣ ହିଁ ଗାଇବ। ଶୁଣ ରାଜପୁରୋହିତଙ୍କ କଥା ଶୁଣି ମତେ କାହିଁ ଟିକେ ଭୟ ଲାଗୁଛି। ମୋତେ ବି ସେମିତି ଭୟ ଲାଗୁଥିଲା ଅଳକା, ହେଲେ ସେଦିନ ଅଭିଳାଷର କଥା ଶୁଣିଲା ପରେ ମୋର ସବୁ ଭୟ ଚାଲିଗଲା। ଅତ୍ୟନ୍ତ ଅଭିଳାଷ, ଯଦି ମୋର ଦୁଇଟା ହାତ ତାହେଲେ ମୋ ଉପରକୁ କିଛି ବିପଦ ଆସିବା ପୂର୍ବରୁ ମୋ ହାତ ଦୁଇଟା ତ ପ୍ରଥମେ ବିରୋଧ କରିବେ। କିଛି ହବନି, କାହାର କିଛି ହବନି ଆଜ୍ଞା। ଯେ କେମିତି ହବ କହୁନାହାନ୍ତି, ଏ ରତନଗଡ଼ ଠାକୁରାଣୀଙ୍କ ପାଖରେ ଆପଣଙ୍କର ଶୁଭ ମନାସି ମୁଁ ପୁରା ଜୋରଦାର କଳସ ହବ ସେଇଛି। ପୁରୋହିତ, ମୁଁ ଶୁଣିଛି ଲୋକ ହାରିଗଲା ପରେ ଦେବାଦେବୀଙ୍କୁ ପ୍ରାର୍ଥନା କରନ୍ତି, କିନ୍ତୁ ମୋ ବାପା ଜୀବନରେ ଆଜି ଯାଏ ହାରିବା ଶିଖିନାହାନ୍ତି। ଆଉ ଗୋଟେ କଥାରେ ହେଲା ରାଘବେନ୍ଦ୍ର ରାୟ, ସେ ମୋ ବାପାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଦୁଇ ଭାଇ ତା ସାମ୍ନାରେ ଠିଆ ହେଇଥିଲୁ, ଅଭିଳାଷ ଆଉ ଅର୍ଦ୍ଧେନ୍ଦ୍ର। ଏତେବେଳେ କାଗେ ଆପଣ କଥା ପଦେ କହିଲେ, ହଁ ମୋ ପେଟ ପୁରା ପୁରିଗଲା। ଏ ଦୁନିଆରେ ସବୁ ବୁଢ଼ା ବାପା ମାଆଙ୍କୁ ଠିକ ଆପଣଙ୍କ ଭଳିଆ ପିଲା ମିଳନ୍ତେ କି? ହଁ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ସକାଳୁଆ ଜପ ସାରିନି, ଶୀଘ୍ର ସାରିଦିଏ। ପୁରୋହିତ ଆଜ୍ଞା, ଟିକେ ଗଲାବେଳେ ଦେଖି ଚାହିଁ ଯିବ, ରାଘବେନ୍ଦ୍ର ଲୋକମାନେ ବନ୍ଧୁକ ଧରି ବୁଲୁଛନ୍ତି, ତମକୁ ଆମ ଲୋକ ଭାବି ଯଦି ଫୁଟେଇ ଦିଅନ୍ତି। ନାଇଁ ଆଜ୍ଞା, ନାଇଁ ମୁଁ ଦେଖି ଚାହିଁଯିବି ଆଜ୍ଞା, ମୁଁ ଦେଖି ଚାହିଁଯିବି। ହଁ ଆଜ୍ଞା, ମୁଁ ଦେଖି ଚାହିଁଯିବି। ହଉ ମୁଁ ଆସୁଛି। ଆରେ ତୁ ପୁଣି କୁଆଡ଼େ ଯାଉଛୁ? ଘରୁ ଆସିବ ଟି ଆଜି? ହଁ ମୋ ଭାଇକୁ ପୁଣି ଭଲ ଏଇଟା ସ୍ୱାଗତ କରିବିନି? ହଉ ହଉ ଚାଲ। ଆଉ ତମେ ଏମିତି ଠିଆ ହେଇ ହସୁଛ କାହିଁକି? ମୋ ସାଙ୍ଗରେ ଆସ, ମୁଁ ଲିଷ୍ଟ କରିଦେବି ଅରୁ ଯାହା ଭଲ ପାଏ ଖାଇବା ପାଇଁ, ସବୁ ବଜାରରୁ ନେଇକି ଆସିବ। ବଜାର ମୁଁ ଯିବି କାହିଁ? ଆଗରୁ ପୁଣି ଯାଉଥିଲ ତ, ଏବେ ପୁଣି କ'ଣ ହେଲା? ଆସ। ନାଇଁ ଆସ। ବୁଝିଲ ମିଲି, ଆଜି ସେ କୋକେଇ ମାନେ କୋକେଇ ମୋ ସାମ୍ନାରେ ତମକୁ ଯେମିତି କହିଲା ନା, ମତେ କେତେ କଷ୍ଟ ହେଲା ତମେ ଜାଣିଛ? ଇଚ୍ଛା ହଉଥିଲା ଆତଙ୍କବାଦୀ ମାନଙ୍କ ପାଖରୁ ବୋମା ଧାରି ଆଣି ମୋ ଛାତିରେ ଫୁଟେଇ ଦିଅନ୍ତି କି ମୁଁ ମରିଯାନ୍ତି କି। ତମେ ସେମିତି କୁହନି ପ୍ଲିଜ, ତମେ ସେମିତି କହିଲେ ନା ମତେ ଭାରି କଷ୍ଟ ହଉଛି। ନା ନା କହିବିନି, କହିବିନି ମିଲି। କିଏ କହିଲା ତମ ହାତ ପୁଅ ହାତ ଭଳିଆ? ତମ ହାତ ତ ପୁରା ରୋଜ ପୁରା ସଫ୍ଟ ମାଞ୍ଜା ଢିଲା। ଦିନକୁ ଦିନ ତମ ବହୁତ ଦୁଷ୍ଟ ହେଇଗଲଣି। ଦୁଷ୍ଟ ନୁହଁ ମିଲି, ନଷ୍ଟ। ମୁଁ ତମ ପାଇଁ ନଷ୍ଟ ହେବା ପାଇଁ ବି ପ୍ରସ୍ତୁତ ଅଛି, ଯେତେ ଯାହା କଷ୍ଟ ହଉ ମୋତେ। ତମେ ମୋର ଖବର ତ? ନା ନା ମୁଁ ଜାଣିଛି, ତମ ଭଳିଆ ପିଲାମାନେ ନା ଆମ ଭଳିଆ ସରଳ ନିର୍ମଳ ଝିଅମାନଙ୍କ ସହିତ ଖେଳ ଖେଳି ଶେଷରେ ସେମାନଙ୍କ ସହିତ ବିଟ୍ରେ କରନ୍ତି। ନା ନା ସେମିତି କହନା ମିଲି, ସେମିତି କହିଲେ ମୋର ମାଞ୍ଜା ଢିଲା ହେଇଯାଉଛି। ତମର ସିନା ମାଞ୍ଜା ଢିଲା ହେଉଛି, ହେଲେ ମୋର ମୋ ଛାତି ଭିତରେ କ'ଣ ହେଉଛି ସେ କଥା ମୁଁ କହିପାରୁନି। ମାନେ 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 କିଛି କିଛି ହଉଛି, ମାନେ ସେ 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 ଯୋଉ କୁଚୁ କୁଚୁ ହଉଛି। ଆଗରେ ଆଗରେ ଗାଡ଼ି ରଖ, ଗାଡ଼ି ରଖ ସେଇଠି। ହେଇଟି ତମେ ବସ୍ତା, ମୁଁ ତମ ପାଇଁ କୁଲ୍ କୁଲ୍ କୋଲ୍ଡ ଡ୍ରିଙ୍କ ନେଇକି ଆସୁଛି। ବାଏ ମିଲି, ଆସୁଛି। ଡ୍ରାଇଭର ଭାଇ କ'ଣ ହେଲା?
ମୁଁ ଟିକେ ଯାଇଥାନ୍ତି। କୁଆଡ଼େ? ଯା ଯା ଯା। আরে উড়ি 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 এ মোর গুড়ি যারে উড়ি খানা খানা তুকানি এ মোর লচকমানি এ মোর মাঞ্জা ঢিলা এ মোর মাঞ্জা ঢিলা আরে ছন্ডাণ পেপর কোন পড়ছো ম্যাডাম কোয়াড়ে গলে ନଈକୂଳକୁ ବାଥରୁମ ଯାଇଛନ୍ତି। ଭଲ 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 ପେପର ପଢୁଛୁ କିରେ? ପଢ ପଢ ସବୁ ଦେଖ ଘୋଷି ପକା ମୋ ବିଷୟରେ କିଛି ବାହାରିଛି। ନୁଙ୍ଗୁରା କୋଠିକାର ମିଲି ମିଲି ମୁଁ ଆସିଗଲି। ଲେଟ୍ ହେଲାଣି ହେଇଟି, ଶୁଣୁଛ ଟି? ଚାଲ ମିଲି ଜାନୁ, ଦେଖ ତମ ପାଇଁ କ'ଣ ନେଇକି ଆସିଛି ମୁଁ। ଥଣ୍ଡା ଥଣ୍ଡା କୁଲ କୁଲ ମିଲି, ଜାଣ କୁଆଡେ ଗଲା ଛାଡ଼ି ଚାଲି ମିଲି।